ଏବେ ବର୍ତ୍ତମାନ ସୂଚନା ମିଳୁଛି ଆସନ୍ତା 1 ତାରିଖରୁ 3 ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 3 ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗର ପୂର୍ବାଳି ତରଙ୍ଗ ଭାବରେ ବର୍ଷା ହୋଇପାରେ। ତେବେ ବଙ୍ଗୋପସାଗର ଆସୁଥିବା ଜଳୀୟ ବାଷ୍ପ ଭାବରେ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ 1 ରୁ 3 ଯାଏଁ ବର୍ଷା ସମ୍ଭାବନା ରହିଛି। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ କୁହୁଡ଼ି ହେବା ବୋଲି ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ରହିବ ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ମାନେ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଆପଣ ମାନେ ସର୍ବପ୍ରଥମେ ଆମ ଭିଡିଓ ଦେଖିପାରିବେ। ଏବେ ଚାଲନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଯାହା ଖବର ମିଳୁଛି କି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଯାଜପୁର ଜିଲ୍ଲାରେ 10 ମିଲିମିଟର ବର୍ଷା ସମ୍ଭାବନା ଥିବା ବେଳେ ମୟୂରଭଞ୍ଜ ଶୁଳିଆପଦାରେ 6 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଏଥିସହ ରାତ୍ରି ତାପମାତ୍ରା ସାମାନ୍ୟ କମ୍ ରହିପାରେ। ଉଦୟଗିରିଠାରେ 13 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 14 ଡିଗ୍ରୀ, କୋରାପୁଟରେ 14, ଦାରିଙ୍ଗବାଡ଼ି 14 ଡିଗ୍ରୀ, ପୁରୀରେ 14 ଡିଗ୍ରୀ, ରେମୁଣାଗୁଡ଼ା 15 ଡିଗ୍ରୀ, ଅନୁଗୁଳ 16 ଡିଗ୍ରୀ, ଭବାନୀପାଟଣା 16 ଡିଗ୍ରୀ, କେନ୍ଦୁଝର 1.4 ଡିଗ୍ରୀ, ସୋନପୁରରେ 16.9 ଡିଗ୍ରୀ, ନବରଙ୍ଗପୁରରେ 16.4 ଡିଗ୍ରୀ ଓ ରାଉରକେଲାରେ 18.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ବାସ୍ ଆସିଲା ଏତିକି ଖବର।